ହେ ଭଗବାନ, ମୁଁ ଏଇ ଗୋଟିଏ କଥାକୁ ବାର ବାର ଆଉ କେତେ ଥର କହିବି? ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ଏମିତି ମୁଁ କୋଉ କଥା କହୁଛି। ସେ କଥା ତ ପଛରେ କହିବି, ଏବେ ଦେଖିବା ଚାଲନ୍ତୁ ଆଜି ମୁଁ କଣ ରୋଷେଇ କରୁଛି। ଯେହେତୁ ବାପା ଘରକୁ ମାଛ ଆଣିଥିଲେ, ମୁଁ ସେ ମାଛ ରୋଷେଇ କରିବାରେ ଲାଗି ପଡିଥିଲି। ସତରେ ମୁଁ ବହୁତ ଭଲ ରୋଷେଇ କରେ ଆଉ ମୁଁ ନିଜେ ନିଜର ପ୍ରଶଂସା କରୁନି, ମୋ ଫ୍ୟାମିଲିର ସମସ୍ତେ ମତେ କୁହନ୍ତି କି ମୁଁ ଭଲ ରୋଷେଇ କରେ। ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ କମେଣ୍ଟ ମାଧ୍ୟମରେ ମତେ ଜଣାନ୍ତୁ କି କୋଉମାନଙ୍କୁ ମୋ ହାତ ରନ୍ଧା ଖାଇବା ପାଇଁ ଇଚ୍ଛା ଅଛି। ମୁଁ ସେମାନଙ୍କୁ ମୋ ଘରକୁ ଡାକିବି ଖାଇବା। କେବଳ ମୁଁ ଏକା ଭଲ ରୋଷେଇ କରେନି, ମୋ ବୋଉ ଆଉ ମୋ ଭଉଣୀ ମାନେ ବି ବହୁତ ଭଲ ରୋଷେଇ କରନ୍ତି। ଏତେ ଆପଣମାନଙ୍କ ସହିତ ମୁଁ ଗପୁଛି କି ଯୋଉ କଥା କହିବା କଥା ସେ କଥା ମୁଁ ପୁରାପୁରି ଭୁଲି ଯାଇଛି। କଥାଟା ଏଇଆ ହଉଛି କି ମୁଁ 2ଟା ବ୍ଲଗ ୟା ଭିତରେ ପୋଷ୍ଟ କରିସାରିଲିନି କି ମତେ ଫଲୋ କରିକି ଷ୍ଟୋରି ମେନସନ କରିବା। ତା ଭିତରୁ ମତେ ପ୍ରାୟ ଜଣ ଷ୍ଟୋରି ମେନସନ କରୁଛନ୍ତି। ଜଣେ ଭଉଣୀ ମତେ କମେଣ୍ଟ କରି କହିଥିଲେ କି ମୁଁ ଷ୍ଟୋରି ମେନସନ କରିଥିଲି, ଆପଣ ଦେଖିଲା ବେଳକୁ ଷ୍ଟୋରି ପକେଇଲେ, ମୁଁ ସେଥିପାଇଁ ଆପଣଙ୍କୁ ଅନଫଲୋ କରିଦେଲି। ମୁଁ ସେଇ ଭଉଣୀ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ମତେ ଯୋଉମାନେ ବି ଷ୍ଟୋରି ମେନସନ କରୁଛନ୍ତି, ମୁଁ ସମସ୍ତଙ୍କ ଷ୍ଟୋରି ପକେଇଛି। ନୁହେଁ କି ମୁଁ କାହା ଷ୍ଟୋରି ପକେଇ ନାହିଁ। ଆପଣଙ୍କ ଷ୍ଟୋରି ମୋ ପାଖକୁ ଆସିନାହିଁ, ସେଥିପାଇଁ ମୁଁ ପକେଇ ନାହିଁ। ଆଉ ଆପଣମାନେ ମତେ ସବୁଦିନ ହିଁ ଷ୍ଟୋରି ମେନସନ କରନ୍ତୁ ଆଉ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।